ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପୁରୀ ବେଳାଭୂମିରେ। ତ ମୋ ପଛପଟେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ସିନେରୀରୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ମୁଁ ପୁରୀ ବେଳାଭୂମିରେ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି, ମୁଁ ଏମିତି ଘରେ ବସିଥିଲି, ପ୍ଲାନିଂ କଲି ଯେ ହଁ, ଠାକୁରଙ୍କୁ ଟିକେ ମନେ ପକେଇଲି। ମନେ ପକେଇଲା ପରେ ଭାବିଲି ଯେ ନାଇଁ, ଯାଉଛି ଟିକେ ଜଗା ଦର୍ଶନ କରିକି ପଳାଇ ଆସିବି। ତ ସେଠି ଭାବିଲା ବେଳକୁ ସକାଳୁ ଟ୍ରେନ୍ ଧଇଲି, ମାତ୍ର 30 ଟଙ୍କା ଖର୍ଚ୍ଚ କଲି। 30 ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ପୁରୀ ଷ୍ଟେସନ୍ ଆସି ପହଞ୍ଚିଲି। ତ ସେଠୁ ଡାଇରେକ୍ଟ ଆସି ସମୁଦ୍ର ବେଳାଭୂମିରେ ଆସି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ମୋ ପଛ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ତ ବେଶୀ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଟଙ୍କା 30 ଟଙ୍କାରେ ଟିକେଟ୍ କାଟନ୍ତୁ, ପୁରୀ ବେଳାଭୂମିରେ ଆସି ଡାଇରେକ୍ଟ ଆସି ପହଞ୍ଚନ୍ତୁ। ପହଞ୍ଚିଲା ପରେ ପୁରୀ ବେଳାଭୂମିରେ ମଜା ନିଅନ୍ତୁ। ତାପରେ ସନ୍ଧ୍ୟାବେଳେ ଆପଣମାନେ ଯିବେ ହେଉଛି ପୁରୀ ଠାକୁରଙ୍କୁ ଦର୍ଶନ କରିବେ। ସନ୍ଧ୍ୟା ଆଳତି ସମୟ ଠାକୁରଙ୍କୁ ଦର୍ଶନ କରିବେ। ଯଦି ଆପଣମାନଙ୍କ ପାଖରେ ପଇସା ବି ନାହିଁ, ଅଳ୍ପ ପଇସା ଅଛି, ଆପଣଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ଡରିବାର କିଛି ଚିନ୍ତା ନାହିଁ। ପୁରୀ ବଡ଼ ଦାଣ୍ଡ ଅଛି, ଗାମୁଛା ଗୋଟେ ସାଙ୍ଗରେ ନେଇଛି। ଗାମୁଛା ଗୋଟେ ସାଙ୍ଗରେ ନେଲେ କ'ଣ ହେବ? ପୁରୀ ବଡ଼ ଦାଣ୍ଡରେ ଗାମୁଛା ପାରିବ, ଶୋଇବ ବିନ୍ଦାସ। ସେଠୁ ପୁରୀ ଅବଢ଼ା ମିଳିବ। ପୁରୀ ଅବଢ଼ା ଆପଣମାନେ ଖାଇପାରିବେ ପୁରୀ ଶ୍ରୀମନ୍ଦିର ଭିତରେ ବହୁତ କମ୍ ପଇସାରେ। ଆଉ ତାପରେ ରହିଲା ଠାକୁରଙ୍କର ଅବଢ଼ା, ଆପଣମାନେ ଖାଇସାରିଲେ, ତାପରେ ଆସିଲେ ବଜାର ଘାଟ ବୁଲିଲେ। ବଜାର ତ କିଛି କିଣିବାର ନାହିଁ, ଆମ ଠାକୁର ଦର୍ଶନ କରିବାର ଥିଲା, ପୁରୀ ବେଳାଭୂମି ବୁଲିବାର ଥିଲା। ଯେମିତିକି ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରୀ ବେଳାଭୂମିରେ ବୁଲୁଛି। ଆଉ କ'ଣ କହିବି ସାଙ୍ଗମାନେ, ବର୍ତ୍ତମାନ ମୋର ପୁରୀ ବେଳାଭୂମି ବୁଲାବୁଲି ସରିଲା ପରେ ସନ୍ଧ୍ୟା ହେଲା ମାନେ ମୁଁ ଚାଲି ଜଗା ଦର୍ଶନ କରି, ଜଗା ଦର୍ଶନ କରିବି, ସେଠି ଟିକେ ଅବଢ଼ା ଟିକେ ଖାଇବି। ଅବଢ଼ା ଟିକେ ଖାଇସାରିଲା ପରେ ପୁରୀ ବଡ଼ ଦାଣ୍ଡରେ ଡାଇରେକ୍ଟ ଗାମୁଛା ପାରିବି, ଶୋଇବି। ବାସ୍, ମୋର ବଜେଟ୍ ହେଉଛି ଏଇଆ। ମୁଁ କମ୍ରୁ କମ୍ ପଇସାର ବଜେଟ୍ କରିକି ବର୍ତ୍ତମାନ ପୁରୀ ଆସିଛି। ମୁଁ ବଜେଟ୍ ରଖିଛି ମୋର 300ରୁ 400 ଟଙ୍କାରେ ପୁରୀରେ ବୁଲିବି, ଅବଢ଼ା ଖାଇବି, ତାପରେ ମୁଁ ଘରକୁ ଫେରିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇ ଦେଖନ୍ତୁ ବିଚ୍ରେ ବୁଲୁଛି। ଆଉ ବିଚ୍ର କଥା କ'ଣ କହିବି, ବହୁତ ସାରା ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବିଚ୍ରେ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନେ ବି ସାଙ୍ଗମାନେ ଲେଟ୍ କରନ୍ତୁନି, ଆପଣମାନେ ବି ଚାଲି ଆସନ୍ତୁ, ପୁରୀ ବିଚ୍ର ମଜା ନିଅନ୍ତୁ, ଠାକୁର ଦର୍ଶନ କରନ୍ତୁ, ଅବଢ଼ା ଖାଇ ଘରକୁ ଫେରନ୍ତୁ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।